ଜାଗାଟା ବହୁତ ଭଲ ହେଇଛି। ଏଇ ଠିଆ ହବା ଆସିକି ଅନ୍ଧ ନା ଅନ୍ଧର ଆକ୍ଟିଂ କରୁଛୁ ବାକି ପଚାରିଆ ଭାଇ ଇଆଡେ ଆଇଲ କୋଉଠି ଇଆଡେ ଭାଇ ଶୁଣ ଭାଇ ଭାଇ ତମକୁ ସତରେ ଅନ୍ଧ ନା ଜାଣିକି ଆକ୍ଟିଂ କରୁଛୁ ତମକୁ ଦେଖା ଯାଉଛି ଭାଇ ତମେ ତ କଳା ଚଷମାଟା ଦେଖା ଯାଉଛି ତମେ କୁହ ନା ଝିଅ ମତେ କହିଲି ହାତ ମାରି ତଳେ ହାତ ମାତ୍ର ଜାଣିଯିବ ମଉସା ତମେ ତ କଳା ଚଷମା ଭିତର କେମିତି ଜୁଜୁଳେ ଦେଖାଉ ତ ସୁନ୍ଦର ଦେଖାଉଛି ସେ କଥା କରିକି ବାପା ଏବେ ଦୀପାବଳି ଯାଇକି ନା ଲିଚୁ ଗୁରା ବଳିଥିଲା ନାତି ଟୋକା ଲିଚୁ ଗୁରା ଭିତରେ ଲଗେଇ ଦେଇଥିଲି ଟିକେ ମଉସା କହିଦା ମୁଁ ଟିକେ ଗାଡିଟା ଦେଖିଦେବି ପ୍ରେସର ଟିକେ ହେଲାଣି ମୁଁ ଆସେ ଗାଡିଟା ଟିକେ ରଖିଥାଅ ଧର ଚାବିଟା ମତେ ଗାଡିରେ ଲାଗିଲା ଚାବିଟା ନେଇ ପଳେଇ ଭାଇ ମୋ ଗାଡି ହେଇଥିଲା ଆବେ ମୋ ଗାଡି ନେଇ ପଳେଇଲା ଗଲା ରେ ଶଳା ଚୂନ ଲାଗିଗଲା ରେ କରିବି ଆଉ କଥା ଆଉ କିଛି ନା ଆଉ କଣ ଘରକୁ ଯାଇପାରିବି ଏଇ ବିଲ